ଗୋଟେ ଜିନିଷ ଆପଣଙ୍କୁ ଦେଖାଇବାକୁ ପ୍ରଥମେ ଚାହିଁବି, ଏମାନେ ହେଉଛନ୍ତି ସେଇ ହିନ୍ଦୀ ସଂସ୍କୃତ ଏବଂ ପିଟ୍ର ଟିଚର୍ ମାନେ ଯେଉଁମାନେ କି ପାଠ ପଢ଼ିଛନ୍ତି ଏବଂ ସେମାନେ କ୍ୱାଲିଫାଏ କରିଛନ୍ତି, କିନ୍ତୁ ସେମାନଙ୍କ ପାଇଁ ନିଯୁକ୍ତି ସୁଯୋଗ ବାହାରି ପାରୁନାହିଁ। ସେଥିପାଇଁ ସେମାନେ ଦୀର୍ଘ ଦିନ ହେଲାଣି ଆସି ଲୋୟର ପିଏମ୍ଜିରେ ବସିଥିଲେ ଏବଂ ଆଜି ସେ ଗୋଟେ ଭିନ୍ନ ଢଙ୍ଗରେ ପ୍ରତିବାଦ କରୁଛନ୍ତି। ସେମାନେ ଲୋୟର ପିଏମ୍ଜିରୁ ଆଜି ଆଣ୍ଠେଇ ଆଣ୍ଠେଇ ଯାଉଛନ୍ତି ବିଧାନସଭା ସମ୍ମୁଖକୁ ଏବଂ ତାଙ୍କର ଯାହା ଦାବି ଅଛି ସେମାନଙ୍କ ପାଇଁ ନିଯୁକ୍ତି ବାହାରୁ ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି ଆମେ ତାଙ୍କର ସିଧାସଳଖ ପ୍ରତିକ୍ରିୟା ନେବା। କ'ଣ କହିବେ ମ୍ୟାଡ଼ାମ, କ'ଣ ରହିଛି ଦାବି? ଆପଣ ଗୋଟେ ଭିନ୍ନ ଢଙ୍ଗରେ ଆଜି ଆନ୍ଦୋଳନ କରୁଛନ୍ତି। ଆନ୍ଦୋଳନ କରୁଛୁ ଏଇଥିପାଇଁ ଆମର 11,235 ପୋଷ୍ଟ ବାହାରିଛି, କିନ୍ତୁ SC BC ପୋଷ୍ଟ ହେଲା ମାତ୍ର 123 ପୋଷ୍ଟ। ତ ଆମେ ସେଥିରୁ କ'ଣ ଚାକିରି କରିବୁ, କ'ଣ ଆମର ଭବିଷ୍ୟତ? SC ST ପ୍ରାୟୋରିଟି ଦିଆଗଲା, ଖାଲି SC ST ଶାସନ ଚାଲିବ କି ଦୁନିଆରେ? ଆମେ SC BC ପିଲା ଜନ୍ମ ନେବୁନି, ଜନ୍ମ ନେବାଟା ଜେନେରାଲ SC BC ଜନ୍ମ ନେବାଟା ଭୁଲ ଆମର। ଆମେ ଏତେ ପାଠ ପଢ଼ୁ, କ୍ୱାଲିଟି ଟିଚର କହୁଛ ପରା, କ୍ୱାଲିଟି ଟିଚର ବାଛିକି ନିଅ। ଆମର ଦାବି ଏଇଟା କି ଆମର ପୋଷ୍ଟ ଇନକ୍ରିଜ କରାଯାଉ। ଆମେ ଯେତିକି ଆମେ ଆଜି ପର୍ଯ୍ୟନ୍ତ ପଇସା ଖର୍ଚ୍ଚ କରି ପାଠ ପଢ଼ିଛେ, ବାପା ମାଆଙ୍କର ଜମି ବାଡ଼ି ବିକି ପାଠ ପଢ଼ିଛେ, ସେଇଠାରୁ ଆମେ କିଛି ବି ଫାଇଦା ପାଉନେ। ଯେହେତୁ ଆମେ ଏତିକି ଆମେ ଏବେ ଆଣ୍ଠେ ଆଣ୍ଠେ ଏଇଥିପାଇଁ ଯାଉଛୁ, ଯେମିତି ଭଗବାନ କତିକି ଯାଆନ୍ତି ଭକ୍ତ, କି ମାନେ ଗୋଟେ ବସ ବଳଦ ଦେଇକି ବାଟକୁ ଦେଇକି ଯାଆନ୍ତି କି ଭଗବାନ ଆମର ଏଇ ବାଟ ନେଇକି ଶୁଣ, ସେଇ ହିସାବରେ ଗଲେ କାଳେ ଆମ ଭଗବାନ ଏବେ ଶୁଣିବେ, ସେଇ ଆଶାରେ ହିଁ ଆମେ ଯାଉଛୁ। ଆମର ଦାବି ସରକାର ଯେମିତି ମାନି ନିଅନ୍ତୁ, ଆମର ଏତିକି ଜଣଙ୍କ ଭବିଷ୍ୟତ ତାଙ୍କ ହାତରେ, ଆଉ ସେମାନେ ହିଁ ଆମ ଭବିଷ୍ୟତ ଉଜ୍ଜଳ କରନ୍ତୁ। ଆମେ ଗତ ବର୍ଷ ପାସ୍ ଆଉଟ୍ ହୋଇଛୁ, କିନ୍ତୁ 7 ବର୍ଷ ହେଲାଣି ଯେହେତୁ ପୋଷ୍ଟ ବାହାରି ନଥିଲା, 7 ବର୍ଷ ହେଲାଣି ପିଲା ବାହାରିକି ଅଛନ୍ତି। ଆଉ ଆମର SC ST ପିଲାଙ୍କର ଯେତିକି ହିଁ ସିଟ୍ ଅଛି, ପିଲା ହିଁ ସେତିକି ନାହାନ୍ତି। ତ ଯଦି UR ପୋଷ୍ଟ ଆମର କମ୍ ଅଛି, ତ ଖାଲି କ'ଣ ଏଇଠି ST ପିଲା ହିଁ ଜବ୍ କରିବେ? ଆଉ ସେ ପାସ୍ ମାର୍କ ହିଁ ଉଠାଇଦେଲେ, ତ ସେମାନେ 0.5 ରଖିକି ବି ପାସ୍ ହେଲେ, ତ ସେଇଟା କି ଯୋଗ୍ୟ ଶିକ୍ଷକ ପାଇଁ ସିଏ 30 ମାର୍କ ଏଟଲିଷ୍ଟ ରଖନ୍ତି। ଆମର ଯେଉଁ ପେପର ଦୁଇଟା ରହିଲା, ଦୁଇଟା ପେପରରେ 30 ମାର୍କ ରଖନ୍ତି, 30 ମାର୍କରେ ପାସ୍ ହେଲେ ବି ପିଲା ସେଇଠୁ ସିଏ ରେଙ୍କିଙ୍ଗ ହିସାବରେ ପିଲା ନେଉଛନ୍ତି। ଯେହେତୁ ଆମେ OST ପାସ୍ କରିସାରିଛୁ, ଆମେ ଶିକ୍ଷକ ହେବା ପାଇଁ ଯୋଗ୍ୟ। CBT ଆମର ଖାଲି ରେଙ୍କିଙ୍ଗ ପାଇଁ ହିଁ ହେଉଛି। ଆମେ ବିଧାନସଭା ଯାଉଛୁ, ଆମର ଶିକ୍ଷାମନ୍ତ୍ରୀଙ୍କ ସହିତ ଆଲୋଚନା କରିବୁ, ତାପରେ ଆମେ ପୂର୍ବରୁ ଏ ବିଷୟରେ କିଛି ଆଲୋଚନା କରିଥିଲେ? ହଁ, ପୂର୍ବରୁ ଆମେ କରିଛୁ। ଆମକୁ ଦେଇଥିଲେ କି UR ପୋଷ୍ଟ ଆମର 300+ ବାହାରିବ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଆମର ମାତ୍ର 132 ବାହାରିଛି। ନିବେଦିତ ଆପଣ ଯାହା ଶୁଣୁଥିଲେ ତାଙ୍କ ପ୍ରତିକ୍ରିୟା, ଗୋଟେ କଥା ସେ କହୁଛନ୍ତି କି ତାଙ୍କ ପାଇଁ ନିଯୁକ୍ତି ସୁଯୋଗ ବାହାରିବ, ଗୋଟେ ପଟେ ସରକାର କହିଥିଲେ 300 ପୋଷ୍ଟ ବାହାରିବ, କିନ୍ତୁ ଏପର୍ଯ୍ୟନ୍ତ ପୋଷ୍ଟ ବାହାରୁନି, ଯାହାର ଫଳସ୍ୱରୂପ ସେମାନେ ଆଜି ଗୋଟେ ଭିନ୍ନ ଢଙ୍ଗରେ ବିଧାନସଭା ଭିତରକୁ ଯିବାକୁ ଚେଷ୍ଟା କରୁଛନ୍ତି, ଆଣ୍ଠେଇ ଆଣ୍ଠେଇ ସେମାନେ ଆଜି ଚାହୁଁଛନ୍ତି ବିଧାନସଭା ଯିବାକୁ। ଆଉ ଜଣେ ମଧ୍ୟ ଛାତ୍ରୀ ଅଛନ୍ତି, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କ'ଣ କହିବେ ଭଉଣୀ, ଆପଣ ଗୋଟେ ଭିନ୍ନ ଢଙ୍ଗରେ ଆଜି ବିଧାନସଭାକୁ ଯାଉଛନ୍ତି, କ'ଣ ଦାବି କ'ଣ? ଆମେ ଜେନେରାଲ ହେଇଛୁ, ଆମେ SC BC, ସେଇଟା ଆମର ମାନେ କ'ଣ, ଆମକୁ ଲାଗୁଛି କି ସରକାର ଆମ ଉପରେ କିଛି ନାହିଁ, ଆମେ ଓଡ଼ିଶାର ନାଗରିକ ନୁହେଁ, ଆମେ କ'ଣ ଆମର ଦୁଃଖ ହେଲେ ଆମେ ପ୍ରଭୁଙ୍କ ପାଖକୁ ଯାଉ, ଆମ ଯାହା ବି କଷ୍ଟ ହଉ ଆମେ ଠାକୁରଙ୍କ ପାଖକୁ ଯାଉ। ତ ଆମ ଠାକୁର କେବେ କିଏ? ଆମେ ଶିକ୍ଷକ ମାନେ ନବୀନ ସରକାର, ଆମର ବଡ଼ ସରକାର ଯିଏ ମାନେ ଆମେ ଯାହାକୁ ମାନୁ କାଳିଆ ଠାକୁର, ତାଙ୍କୁ ଆମେ ଏବେ ଦେଇଦେଇଛୁ ନବୀନ ସରକାର। ତ ଯେହେତୁ ଆମର ନବୀନ ସରକାର, ତ ଆମେ ତାଙ୍କୁ ଗୁହାରି କରୁଛୁ, ତ ଆମ ଗୁହାରି ଶୁଣନ୍ତୁ। ତ ଆମେ ଜେନେରାଲ, ଆମେ SC BC ଜନ୍ମ ନେଇକି କ'ଣ ପାପ କରିଛୁ କି? ସବୁ SC ST ସବୁ ମାନେ ସବୁ କଟାଠୁ ଆରମ୍ଭ କରିକି ସମସ୍ତେ ତାଙ୍କର, ତ ଆମେ କ'ଣ ପାପ? ଆମେ ଆମେ ଛୁଆ ନୁହେଁ, ଆମେ ନାଗରିକ କିଛି ନୁହେଁ ଏଠି, ତାହେଲେ ଆମେ କ'ଣ ପାଇଁ ରହିବା? ଏତିକି ଯାହା ଆମେ ଠାକୁରଙ୍କ, ଆମ ଠାକୁର, ଆମ ଯିଏକି କାଳିଆ ଠାକୁର, ଆଣ୍ଠେ ଆଣ୍ଠେକା ଯିବା। ଆମେ CBT ମାନେ OST କ୍ୱାଲିଫାଇ କରିସାରିଛୁ, CBT ପାଇଁ ଯେଉଁ ପୋଷ୍ଟ ବାହାରିଛି, ପୁନଃ ବାହାରିଛି, ସେଇଟାକୁ ଆମର ଟୋଟାଲ 132 ପୋଷ୍ଟ ରଖିଛନ୍ତି ଜେନେରାଲଙ୍କ ପାଇଁ। ଏଇଟା ପୋଷ୍ଟ 10 ବର୍ଷ ହେଲାଣି SC ST ସିଟ୍ ରିଜର୍ଭ ମାନେ ତାଙ୍କ ସିଟ୍ ଫିଲ୍ଅପ୍ ହେଉନି, ତାପରେ ବି ସେମାନଙ୍କର 800 ପୋଷ୍ଟ। ଆମର ଛୁଆ ଥାଇକି ଆମର 132 ପୋଷ୍ଟ, ସେମାନଙ୍କର ଛୁଆ ନ ଥାଇକି ସେମାନଙ୍କର ଗତ ଥର 8 ଜଣ ପାଇଛନ୍ତି SC ST, ତଥାପି ତାଙ୍କର 800 ପୋଷ୍ଟ, କ'ଣ ପାଇଁ ଇଏ? ଆମର ଛୁଆ ଥାଇକି ଆମେ ପାଉନେ, ତାଙ୍କର ଛୁଆ ନ ଥାଇକି ତାଙ୍କର ବଢ଼ି ଚାଲିଛନ୍ତି, କ'ଣ ପାଇଁ ଇଏ ଏତେ ଡିଫରେନ୍ସ SC ST ଜେନେରାଲ SC BC କ'ଣ ପାଇଁ? କ'ଣ ପାଇଁ ସେଇଟା ଆମେ ପଚାରିବାକୁ ଚାହୁଁଛୁ, କ'ଣ ପାଇଁ ଏଇଟା ଆମକୁ ଏତେ ମାନେ ନିର୍ଯାତନା କାହିଁକି ଦିଆହେଉଛି?